ପାୱାର ଦେଖାଉଛନ୍ତି ବିଜେଡି ସମର୍ଥିତ କୋଟିପତି ପ୍ରାର୍ଥୀ ଚର୍ଚ୍ଚାରେ ଭଦ୍ରକର ଅଭିମନ୍ୟୁ ଜେନା ଓ ପ୍ରିନ୍ସ ରାକେଶ ନାୟକ ଟଙ୍କା ବଣ୍ଟା ଭିଡିଓ ଭାଇରାଲ ପରେ ଲୋକଙ୍କୁ ମାଡ଼ ଓ ଧମକ ଦେଉଥିବା ଅଭିଯୋଗ ବର୍ଷର ପ୍ରଥମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କହିଲେ ବାପୁଜୀ ଦେଇଥିବା ଶିକ୍ଷାକୁ ମନେ ପକାଇବାର ଦିନ ଅନସଙ୍ଗ ହିରୋଜ ସମ୍ପର୍କରେ ଜାଣିବାକୁ ଆହ୍ୱାନ ନେତାଜୀଙ୍କ ଡିଜିଟାଲ ପ୍ରତିମୂର୍ତ୍ତିର ସ୍ୱାଗତ ଡିଲ୍ ବେଳେ ଧରାପଡ଼ିଲେ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ ବଜ୍ରକାପ୍ତା ଉଦ୍ଧାର ଦୁଇ ଗିରଫ କୋରାପୁଟ ବୋରିଗୁମା ବାଇପାସ୍ ରୋଡ୍ରେ ଚାଲିଥିଲା କାରବାର କମୁଛି ସଂକ୍ରମଣ ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍ 24 ଘଣ୍ଟାରେ 4,843 ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 1,023 ସଂକ୍ରମିତ ପୁଣି 19 ଜୀବନ ନେଲା ଭାଇରସ ନୀଳଗିରିରେ ହାତୀ ଆତଙ୍କ ଚିନ୍ତାରେ ଚାଷୀ ବଡ଼ବିଲ୍ ଗାଁରେ ପଶିଲା ଦନ୍ତା ବନ ବିଭାଗ ସହ ଘଉଡ଼ାଇଲେ ଲୋକେ ସେପଟେ ସମ୍ବଲପୁରରେ ଦୁଇ ଅସୁସ୍ଥ ହାତୀଙ୍କ ମୃତ୍ୟୁ ଏବଂ ମୃତ୍ୟୁ ପରେ ବି ଅମର ନିଜେ ବଞ୍ଚିପାରିଲେ ନାହିଁ କିନ୍ତୁ 5 ଜଣଙ୍କୁ ଦେଲେ ଜୀବନଦାନ ଅଙ୍ଗଦାନ କରି ଚର୍ଚ୍ଚାରେ ଗଞ୍ଜାମ ଅଲ୍ଲାଡ଼ି ଗାଁର ସୁଶୀଲ ସାହୁ